ଶ୍ରୀ ଜଗନ୍ନାଥ। ମୁଁ ବିନୋଦିନୀ ରଥ। ଆଜି ଆମ ଓଡ଼ିଶାରେ ଶିଶୁର ପାରମ୍ପରିକ ଖାଦ୍ୟ ଉପରେ କିଛି କହିବା ପାଇଁ ଯାଉଛି। ଶିଶୁ ଆମ ସମାଜର ଭବିଷ୍ୟତ ଅଟନ୍ତି। ତାଙ୍କ ଶାରୀରିକ ତଥା ମାନସିକ ଯତ୍ନ ପାଇଁ ଓଡ଼ିଶାର ପରମ୍ପରାରେ ଖାଦ୍ୟ ଉପରେ ଗୁଡ଼ାଏ ନିୟମ ରହିଛି। ଶିଶୁ ପ୍ରଥମେ ଓଲଟିଲେ ଲେଉଟିଆ ଚକୁଳି ହୁଏ। ଶିଶୁର ପ୍ରଥମ ଦାନ୍ତ ବାହାରିଲେ ଗଇଁଠା ଭୋଗ ହୁଏ। ଶିଶୁକୁ 6 ମାସ ପୂରିଲେ ତାର ଅନ୍ନପ୍ରାଶନ ସଂସ୍କାର କରିବା ଏବଂ ତାକୁ ବର୍ଷେ ପୂରିଲେ ମାଛ ଖୋଇବା ଆରମ୍ଭ କରିବାର ପରମ୍ପରା ସବୁ ରହିଛି। ବର୍ତ୍ତମାନ ଦେଖିବା, ଆମ ଓଡ଼ିଶାରେ ଶିଶୁର ପାରମ୍ପରିକ ଖାଦ୍ୟର କ'ଣ ବିଶେଷତ୍ୱ ରହିଛି। ଓଡ଼ିଶାରେ କୁହାଯାଏ, ମା ଦୁଧ ଶିଶୁ ପାଇଁ ଅମୃତ ସହ ସମାନ। ଦେଖାଯାଇଛି, ମା ଦୁଧ ଶିଶୁ ପାଇଁ ଭଗବାନଙ୍କର ଏକ ବଡ଼ ଉପହାର। ଏଥିରେ fatty acid, lactose, amino acid ଆଦି ଶିଶୁର ଦରକାର ମୁତାବକ ପୋଷଣ ଥାଇ ମଧ୍ୟ ସହଜରେ ହଜମ ହୋଇଥାଏ। ୟୁନିସେଫର ପଲିସି ଅନୁଯାୟୀ 6 ମାସ ଯାଏଁ ଶିଶୁକୁ ମା ଦୁଧ ଛଡ଼ା ଟୋପାଏ ପାଣି ମଧ୍ୟ ବାହାରୁ ଦେବା ମନା। ସ୍ତନପାନ କରାଉଥିବା ମାର ଖାଦ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର, ଯେପରି ଅଧିକା ପ୍ରୋଟିନ୍, ଆଇରନ୍, କାଲସିୟମ, ଆୟୋଡିନ୍ ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟ। ଆମ ପରମ୍ପରାରେ ରହିଛି, ସ୍ତନପାନ କରାଉଥିବା ମାକୁ କଞ୍ଚା ଅମୃତଭଣ୍ଡା ତରକାରୀ ଖାଇବାକୁ ଦିଆଯାଏ। ଦେଖାଯାଇଛି, କଞ୍ଚା ଅମୃତଭଣ୍ଡା ମା ଦୁଧର ପରିମାଣ ବୃଦ୍ଧି କରିଥାଏ। ପୁଣି ଏଥିରେ ଅଧିକା ଭିଟାମିନ୍ ଏ ଏବଂ ଭିଟାମିନ୍ ସି। ମା ଦୁଧରେ କୋଲେଷ୍ଟୋକାଇନିନ୍, ମେଲାଟୋନିନ୍ ଏବଂ କର୍ଟିସଲ ଭଳି ଜୀବରସ ରହିଛି। ମେଲାଟୋନିନ୍ ଜୀବରସ ଆମ ନିଦ ପାଇଁ ଦରକାର ହୋଇଥାଏ। ତେଣୁ ମା ଦୁଧ ଖାଇବା ପରେ ଶିଶୁ ଶୋଇବାର ଲକ୍ଷ୍ୟ କରାଯାଏ। ଦେଖାଯାଇଛି, ମା ଦୁଧରେ ଥିବା କର୍ଟିସଲ ସକାଳେ ଶିଶୁକୁ ଚଞ୍ଚଳ କରିଥାଏ। ସନ୍ଧ୍ୟା ବେଳକୁ ମା ଦୁଧରେ ମେଲାଟୋନିନ୍ର ପରିମାଣ ବୃଦ୍ଧି ପାଇଥାଏ। ତେଣୁ ରାତିରେ ଖାଇବା ପରେ ଶିଶୁ ଭଲ ଭାବେ ଶୋଇପାରେ। ୟୁନିସେଫର ପଲିସି ଭଳି ଆମ ଓଡ଼ିଶାର ପରମ୍ପରାରେ ରହିଛି, 6 ମାସ ପୂରିଲେ ଅର୍ଥାତ୍ 7 ମାସରେ ଶିଶୁର ଅନ୍ନପ୍ରାଶନ ସଂସ୍କାର ହୁଏ, ଯାହାକି ଆମ ପାରମ୍ପରିକ ଖାଦ୍ୟ ଭାତକୁ ପ୍ରଥମେ କ୍ଷୀରି ଭଳି ପରିବାର ଲୋକ ସମସ୍ତେ ମିଶି ଗୋଟାଏ ବଡ଼ ଫଙ୍କସନ୍ କରି ତାକୁ ଖୁଆନ୍ତି। ତାପରେ ତାର ପ୍ରତିଦିନ ଭାତ ଖାଇବା ଆରମ୍ଭ ହୁଏ। ଏଫ୍ଡିଏଙ୍କ ମତରେ ଭାତ ଶିଶୁଙ୍କ ପାଇଁ ଏକ ଉତ୍କୃଷ୍ଟ ଖାଦ୍ୟ, କାରଣ ଏଥିରେ ଶ୍ୱେତସାର, ଭିଟାମିନ୍ସ, ମିନେରାଲ୍ସ ଏବଂ ଅଧିକା ତନ୍ତୁ ରହିଛି। ପୁଣି ଧାନ ଶିଶୁଙ୍କ ପାଇଁ ସବୁଠାରୁ କମ୍ ଏଲର୍ଜି ବିଶିଷ୍ଟ ଶସ୍ୟ ଅଟେ। ଭାତରେ ଥିବା ରାଇବୋଫ୍ଲାଭିନ୍, ନିଆସିନ୍, ଥିଆମାଇନ୍ ଏବଂ ଭିଟାମିନ୍ ବି 12 ଶିଶୁର ଚର୍ମ, ସ୍ନାୟୁ ଏବଂ ଦୃଷ୍ଟିର ସ୍ୱାସ୍ଥ୍ୟ ପାଇଁ ଦରକାର ହୋଇଥାଏ। 7 ମାସ ବେଳକୁ ଶିଶୁର ପ୍ରୋଟିନ୍, ଶ୍ୱେତସାର, ମିନେରାଲ, ଭିଟାମିନ୍, ତନ୍ତୁ ଏବଂ ସବୁ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଦରକାର ହୋଇଥାଏ। ତେଣୁ ନରମ ଭାତ ଶିଶୁଙ୍କ ପାଇଁ ଭଲ। ଆମ ପରମ୍ପରାରେ ରହିଛି, ଭାତ ହେଇସାରିଲା ପରେ ଆଉ ଡେକ୍ଚିରେ ଅଳ୍ପ ପାଣି ଦେଇ ତାକୁ ଫୁଟାଯାଏ, ଯାହାକୁ ଦୋରନ୍ଦା ଭାତ କୁହାଯାଏ। ତେଣୁ ଏହା ଶିଶୁଙ୍କୁ ହଜମ କରିବା ସହଜ ହୁଏ। ଧୀରେ ଧୀରେ ଚାଉଳ, ମୁଗ ଡାଲି, ଅଳ୍ପ ନଡ଼ିଆ ଦେଇ ଖେଚୁଡ଼ି କରି ମଧ୍ୟ ଖୁଆଇ ପାରିବା ଯାଇଛି। 6 ମାସ ପରେ ଶିଶୁକୁ ନଡ଼ିଆ ଦେଇପାରିବା। ଓଡ଼ିଶାରେ ଆଉ ଏକ ଲୋକପ୍ରିୟ ବ୍ୟଞ୍ଜନ, ଯାହା ପିଲା ବଡ଼ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ତାହା ହେଲା ଡାଲମା। ଏହାକୁ ପୃଥିବୀର ଏକ ଅନନ୍ୟ ପୌଷ୍ଟିକ ଶାକାହାରୀ ତଥା ଭେଗାନ ବ୍ୟଞ୍ଜନ କହିପାରିବା। ବିନା ତେଲରେ ଡାଲିରେ ବିଭିନ୍ନ ପ୍ରକାର ପରିବାକୁ ମିଶାଇ ଏହା ପ୍ରସ୍ତୁତ ହୋଇଥାଏ। ଶିଶୁଙ୍କ ପାଇଁ ମୁଗ ଡାଲିରେ ଡାଲମା କରିଦେଲେ ଭଲ। ତାକୁ ଭାତରେ ଚକଟି ଖୁଆଇବା ଅଭ୍ୟାସ କରିବା ଦରକାର। ଧୀରେ ଅଳ୍ପ ଘିଅ ଦେଲେ ମଧ୍ୟ ଭଲ। ଘିଅ ଏକ ହେଲ୍ଦି ଫ୍ୟାଟ୍। ମୁଗ ଡାଲି ଶିଶୁଙ୍କ ପାଇଁ ଭଲ, କାରଣ ଏଥିରେ ଅଧିକା ଉଦ୍ଭିଦୀୟ ପ୍ରୋଟିନ୍ ରହିଛି। ପୁଣି ଏହା ସହଜରେ ହଜମ ହୋଇଥାଏ। ମୁଗକୁ ବତୁରାଇ ସେଥିରେ ଚକୁଳି କରିଦେଲେ ମଧ୍ୟ ଭଲ। ପୂର୍ବେ ତ ଓଡ଼ିଶାରେ ଯୌଥ ପରିବାର ଥିଲା। ସେଥିପାଇଁ ବିରି ଚାଉଳକୁ ବାଟି ଗୋଟେ କଦଳୀ ପତ୍ରରେ ବାନ୍ଧି ତାକୁ ଭାତ ଯେଉଁ ବସା ହେଇଥାଏ ବଡ଼ ହାଣ୍ଡିରେ, ତା ମଧ୍ୟରେ ତାକୁ ପକାଯାଏ। ଭାତ ହେଇ ଆସିଲା ବେଳକୁ ଗୋଟାଏ ଏଣ୍ଡୁରି ପିଠା ସେ ପତ୍ର ମଧ୍ୟରେ ପ୍ରସ୍ତୁତ ହୋଇ ସାରିଥାଏ। ତାକୁ କାଢ଼ି ଚକଟି ଛୁଆଙ୍କୁ ଖୁଆଯାଏ। ବାଟି ମୁଗକୁ ବତୁରାଇ ବାଟି ମଧ୍ୟ ଏମିତି ଏଣ୍ଡୁରି ପିଠା କରି ଛୁଆଙ୍କୁ ଚକଟାଇ ଖୁଆଇ ହବ। ଏହି ଏଣ୍ଡୁରି ପିଠାରେ ବ୍ୟବହୃତ ବିରିରେ ଅଧିକା ପ୍ରୋଟିନ୍ ରହିଛି, ଯାହା ଶିଶୁର ବିକାଶ ଏବଂ ସ୍ୱାସ୍ଥ୍ୟକାରୀ ଓଜନ ବଢ଼ାଇବାରେ ସାହାଯ୍ୟ କରେ। ଏଥିରେ ଅଧିକା ଫଲିକ୍ ଏସିଡ୍ ରହିଛି, ଯାହା ଶିଶୁର ନୂଆ କୋଷ ଗଠନରେ ସାହାଯ୍ୟ କରେ। ଏଥିରେ ଥିବା ଅଧିକ ତନ୍ତୁ ଯୋଗୁଁ ଶିଶୁର ପେଟ ପାଇଁ ଭଲ ଏବଂ କନଷ୍ଟିପେସନକୁ କମ୍ କରିଥାଏ। ଓଡ଼ିଶାରେ ଶିଶୁଙ୍କର ଆଉ ଏକ ଲୋକପ୍ରିୟ ଖାଦ୍ୟ ହେଲା ଛତୁଆ, ଯାହାକୁ ଓଡ଼ିଶାରେ ପିଲା ବଡ଼ ସମସ୍ତେ ଖାଆନ୍ତି। ଚାଉଳ, ଗୋଟା ଗହମ, ଗୋଟା ମୁଗ, ନାକ ଚଣାକୁ ଶୁଖିଲା କଡ଼େଇରେ ଅଲଗା ଅଲଗା ଭାଜି ତାପରେ ତାକୁ ଗୁଣ୍ଡ କରାଯାଏ। ପାଣିରେ 2-3 ଚାମଚ ପ୍ରଥମେ ପକା ହେବ, ଧୀରେ ଧୀରେ ତାର ବଢ଼ିବା ପରିମାଣ ବଢ଼େଇବେ। ଫୁଟା ପାଣିରେ 2-3 ଚାମଚ ପକେଇ ତାକୁ ଗୋଳେଇ ତାକୁ ଟିକେ ଅଳ୍ପ ପତଳା କରି, ସେମି ସଲିଡ୍ କରି, ତାପରେ ଧୀରେ ଧୀରେ ଛୁଆ ଖୁଆଇବା ଅଭ୍ୟାସ କରିପାରିବା। 2-3 ମାସ ଅଭ୍ୟାସ ହେଲା ପରେ ସେଥିରେ ଡ୍ରାଏ ଫ୍ରୁଟ୍ସ ବି ମିଶେଇ ଖୁଆଇ ହୁଏ। ଗୋଟା ଗହମ ଶିଶୁଙ୍କ ପାଇଁ ଭଲ, କାରଣ ଏହା ଏକ ହୋଲ୍ ଗ୍ରେନ୍। ଏଥିରେ ଅଧିକା ଭିଟାମିନ୍, ତନ୍ତୁ ଏବଂ ମିନେରାଲ୍ସ ରହିଛି। ଏହା ଛଡ଼ା ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ବିଶିଷ୍ଟ ଗୁଡ଼ାଏ ଫାଇଟୋ କେମିକାଲ୍ସ ମଧ୍ୟ ରହିଛି। ଏଥିରେ ଥିବା ଅଧିକ ମାଙ୍ଗାନିଜ ଯୋଗୁଁ ଶିଶୁର ମସ୍ତିଷ୍କ ବିକାଶରେ ସାହାଯ୍ୟ କରେ। ହୋଲ୍ ଗ୍ରେନ୍ ଖାଇବା ଦ୍ୱାରା ଖାଦ୍ୟ ଭଲ ହଜମ ହୁଏ ଏବଂ ଶରୀରର ଓଜନ ମଧ୍ୟ ଠିକ୍ ରହେ। ଏହା କ୍ୟାନ୍ସର ଏବଂ ଡାଇବେଟିସ୍ ଭଳି ରୋଗର ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ଏହା ଛଡ଼ା ଏହି ହୋଲ୍ ଗ୍ରେନ୍ କାର୍ଡ଼ିଓଭାସ୍କୁଲାର ରୋଗର ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ଛତୁଆରେ ବ୍ୟବହୃତ ନାକଚଣାରେ କାର୍ବୋହାଇଡ୍ରେଟ୍, ତନ୍ତୁ ଛଡ଼ା ଅଧିକା ପ୍ରୋଟିନ୍ ରହିଛି, ଯାହା ଶିଶୁ ପାଇଁ ବହୁତ ଭଲ। ଏଥିରେ ଅଧିକା ଜିଙ୍କ ରହିଛି, ଯାହା ଶିଶୁର ଚର୍ମର ସ୍ୱାସ୍ଥ୍ୟ ପାଇଁ ଭଲ। ଏଥିରେ ଥିବା ଅଧିକା ଆଇରନ୍ ଶିଶୁକୁ ଶକ୍ତି ଯୋଗାଏ। ଆମ ଓଡ଼ିଶାରେ ଶିଶୁକୁ ମାଣ୍ଡିଆ ଚୁନାକୁ ପେଜ କରି ଖୁଆଇବା ପରମ୍ପରା ମଧ୍ୟ ରହିଛି। ପାଣି ଫୁଟିଲା ପରେ ସେଥିରେ ଅଳ୍ପ ମାଣ୍ଡିଆ ଚୁନାକୁ ପାଣିରେ ମିଶାଇ ଗୋଳେଇ ସେଥିରେ ଘାଣ୍ଟି, ତାକୁ ଘାଣ୍ଟି ଘାଣ୍ଟି ରଖିବେ। ସେ ଯେତେବେଳେ ଫୁଟି ମୋଟା ହେବ, ତାପରେ ଜାଳ ବନ୍ଦ କରିଦେବେ। ସେଇଟା ଶିଶୁକୁ ଧୀରେ ଧୀରେ ଖୁଆଇବା ଅଭ୍ୟାସ କଲେ ଭଲ। ସେଥିରେ ଯଦି କିଛି ଦହି ମିଶାଇଲେ ମଧ୍ୟ ଭଲ, କାରଣ ଦହିରେ ଦୁଧ ଅପେକ୍ଷା କମ୍ ଲାକ୍ଟୋଜ୍ ରହିଛି। ପୁଣି ଦହି ପ୍ରୋବାୟୋଟିକ୍ସର ଏକ ଉତ୍ତମ ସୋର୍ସ ଅଟେ। ଦହିରେ ଥିବା ଲାକ୍ଟିକ୍ ଏସିଡ୍ ଶିଶୁକୁ ଖାଦ୍ୟ ହଜମରେ ସାହାଯ୍ୟ କରେ। ଛୁଆକୁ ବିଭିନ୍ନ ପ୍ରକାର ଖାଇବାକୁ ଦେବା ଭଲ, ଯାହା ତାର ପରବର୍ତ୍ତୀ କାଳରେ ଅଭ୍ୟାସ ମଧ୍ୟ ଭଲ ରହେ। ଛୁଆକୁ ଅନ୍ୟ ଫଳ ଅପେକ୍ଷା ଋତୁକାଳୀନ ଫଳ ଦେବା ବହୁତ ଭଲ, ଯେମିତିକି ଆମ୍ବ ଦିନେ ଆମ୍ବ। ଋତୁକାଳୀନ ଫଳରେ ଅଧିକା ଭିଟାମିନ୍ସ, ମିନେରାଲ୍ସ, ତନ୍ତୁ, ଆଣ୍ଟିଅକ୍ସିଡେଣ୍ଟ ଆଦି ଥାଏ। ତେଣୁ ଛୁଆକୁ ସପୁରୀ, ଆମ୍ବ, ନଡ଼ିଆ, କଦଳୀ, ତରଭୁଜ, ଏପୁଲ ଆଦି ଦେଲେ ଭଲ। ଶିଶୁକୁ ଧୀରେ ଧୀରେ ହାତରେ ଖାଇବା ଅଭ୍ୟାସ କରିବା ଦରକାର। ଆମ ପରମ୍ପରାରେ ରହିଛି, ଶିଶୁ ଯଦି 5 ଆଙ୍ଗୁଠି ହାତରେ ଭର୍ତ୍ତି କରି ଖାଇଲେ, ତାହେଲେ ତାର ଏଇଟା ଖାଇବା ଲକ୍ଷ୍ମୀମନ୍ତ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ତାହା ନୁହେଁ, ଖାଦ୍ୟ ଭଲ ହଜମ ହୁଏ। କନଷ୍ଟିପେସନ୍ ଶିଶୁଙ୍କର ଏକ ସାଧାରଣ ସମସ୍ୟା। ଏଥିପାଇଁ କମ୍ ଫେଟ୍ ଏବଂ ଅଧିକା ତନ୍ତୁ ଜାତୀୟ ଖାଦ୍ୟ ଦେବା ଦରକାର, ଯାହା ଆମ ଓଡ଼ିଶାର ପରମ୍ପରାରେ ରହିଛି। ଶିଶୁକୁ ବର୍ଷ ପୂରିଲେ ମାଛ ଖାଇବାକୁ ଦିଆଯାଏ। ମାଛରେ ପ୍ରାକୃତିକ ଡିଏଚଏ ରହିଛି, ଯାହା ଶିଶୁର ମସ୍ତିଷ୍କ ବିକାଶରେ ସାହାଯ୍ୟ କରେ। ମାଛରେ ଥିବା ଅଧିକା ଜିଙ୍କ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏଥିରେ ଅଧିକା ବି12 ଏବଂ ଆୟୋଡିନ୍ ମଧ୍ୟ ରହିଛି। କିନ୍ତୁ ଅଧିକା ମେର୍କୁରୀ ବିଶିଷ୍ଟ ମାଛ ଦେବା ଉଚିତ ନୁହେଁ। ଏହା ଶିଶୁର ନର୍ଭସ୍ ସିଷ୍ଟମକୁ ଆକ୍ରାନ୍ତ କରେ। ପିଲାଙ୍କ ପାଇଁ ଶେଉଳ, ବାଗଦା, ପମ୍ପ୍ରେଣ୍ଟ, କୋକଲି ଆଦି କମ୍ ମର୍କ୍ୟୁରୀ ବିଶିଷ୍ଟ ହୋଇ ଅଧିକା ଡିଏଚଏ ଥିବା ମାଛ ଅଟେ। ତେଣୁ ଏସବୁ ଭଲ। ପିଲାଙ୍କ ପାଇଁ ଚିନି ଏବଂ ଲୁଣ ଉଭୟ କ୍ଷତିକାରକ ଅଟେ। ପ୍ରକୃତରେ ଏସବୁ ପିଲାଙ୍କୁ ଦରକାର ପଡ଼ିନଥାଏ, କାରଣ ଖାଦ୍ୟରୁ ଏସବୁ ସେମାନଙ୍କୁ ମିଳିଥାଏ। ପ୍ରଥମରୁ ମିଠା ଖାଇବା ଶିଶୁକୁ ଅଭ୍ୟାସ କଲେ ପରେ ସେ ଆଉ ବିନା ମିଠା ଖାଇପାରେ। ତେଣୁ ଆମେରିକାନ ହାର୍ଟ ଆସୋସିଏସନ 2 ବର୍ଷ ପୂର୍ବରୁ ଶିଶୁକୁ ମିଠା ପୁରା ବନ୍ଦ ବୋଲି ପରାମର୍ଶ ଦେଇଛନ୍ତି। କ୍ଲିନିକାଲ ଏପିଡେମିଓଲୋଜି ଲିଭରପୁଲର ପ୍ରଫେସରମାନଙ୍କ ମତ ଅନୁଯାୟୀ ମିଠା ଶିଶୁଙ୍କ ପାଇଁ ନିଶାଦ୍ରବ୍ୟ ଭଳି ଅଟେ, ଯାହା ଶିଶୁର ବହୁତ କ୍ଷତି କରିଥାଏ। ଏହା ଭୋକ କମ୍ କରେ, ତେଣୁ ଶିଶୁ ଉତ୍ତମ ପୋଷଣ ବିଶିଷ୍ଟ ଖାଦ୍ୟ ପାଇପାରେ ନାହିଁ। ଛୁଆକୁ ବର୍ଷେ ପୂରିବା ପୂର୍ବରୁ ମହୁ ମଧ୍ୟ ଦେବା ଠିକ୍ ନୁହେଁ। ଏଥିରେ ବଟୁଲିଜମ ନାମକ ଏକ ପ୍ରକାର ରୋଗ ହେବାର ଆଶଙ୍କା ଥାଏ। ଓଡ଼ିଶାର ପାରମ୍ପରିକ ଶିଶୁ ଖାଦ୍ୟ କେତେ ପୌଷ୍ଟିକ ଆଉ ସରଳ ଥିଲା! ଧନ୍ୟ ଓଡ଼ିଶାର ପରମ୍ପରା! ଜୟ ଶ୍ରୀ ଜଗନ୍ନାଥ।